वंदे मातरम पिलामने पिलामने आई एम लर्निंग विथ जॉय स्टैंडर्ड वन रो लर्निंग विथ जॉय आम पढ़ी थे फोन इंटरफेयर तार क्वेश्चन आंसर करते बाकी क्वेश्चन आंसर कतोटी रही जाता आज आम करवा पंदर नंबर टाइम सरी षोल नंबर आम कर मैच द पेयर देख ए पाखे ए पाखे भी देखे मैच कर कौन ना ट्री ट्री रे फ्रूट गच्छरे फल हुए बैट को बॉल हला बैट को बॉल अच्छा एग रे हला कौन हेन माने कुकुड़ा अंडा दिए हला अंडा होछ कहार कुकुड़ा रो शूज सॉक्स हला जूतार मोजा पेंसिल नोटबुक पेंसिल रे नोटबुक लिखा हुए बेड रे पिलो जो बिछड़ा रे होछ कौन ना तकिया होछ ताले को गाटाणी चलिए तापर दे कौन ना सतर नंबर हेल्प द आंट्स टू गेट द स्वीट्स हैला देख ये बढ़िया चित्रटे ये स्वीट मैंने गोटे थाली रे मीठा सब अच्छी ये पिंपुड़ी मैंने सब आसवे ये जो पिंपुड़ी मैंने आसवे ये मीठा खायाप कौ रास्त आसिले ये पिंपुड़ी मैंने आसिक कौन करें ना ये पहुँच पारे पिंपुड़ी मैंने आसिक पहुँचे कौ रास्त आसवे ना देख एटी रास्ता आइले एमती आइले एटी ये आइले देख एटी पेंसिल ले गार दिखाई से अनुसार रास्त से मैंने आसिले ये मीठा पाखे पहुँची पारे तापर आस कौन ना अठर नंबर अठर नंबर तापर आसला अठर नंबर आम करवा कौन देख अठर नंबर देख आम जो चौदह नंबर देता जेमती अठर नंबरटा होमर सेमती से देची जे ट्रेस द लेटर्स फॉलोइंग द आरोमा हैला इन जो ये देखो ये जो लेटर बिंदु बिंदु है कि देची आरोमा को भी देची जो तीर चिन्हटा जो आड़ को मुह कर अक्षरटा से आड़ को गार टाणी की लिखा जमी देख ये तीर चिन्हटा दे कौन तल आड़ मुह तेरे आम यार गारटा उपर तल को टाणीवा है तीर चिन्ह मुहटा दे कौन याड़ को आम याठिक ना तापर एठिक ना एमती लिखा हाब ए लेटरटा ए अठर नंबर सब जाक जमती तीर चिन्ह दी आम से अनुसार आम लिखा देख उ नंबर दे आरेंज द लेटर आर नेम द पिक्चर है आम ये वार्ड गुड़िक सब पढ़ी है पूर्व पढ़ले से वार्ड गुड़िकर कौन ना लेटर गुड़ाक सब उल्टो पाल्ट कर चित्र दे वार्ड लेटर गुड़ाक उल्टो पाल्ट कर आम सीधा करखा है देख केमती लिखा धर देख ये लिखाई एच टी ए ये अच्छी टोपी टोपी की कहती कौन हैट है एच ए टी तार स्पेलींग है कि उल्टे कौन एच टी ए लिखाई ताको आम सजे लिखद एच ए टी हैट ये देख सेमती गोटे ठेकुआर चित्र दे ठेकुआ कहते रैबिट एटी बी आई टी आर ए बी लिखाई है रैबिट रो स्पेलिंग कौन ना आर ए बी बी आई टी रैबिट है एमती आम सब आरेंज करी पिक्चर रो कौन ना गुड़ाक सब ठीक भाव आम लिखा है आसला आमर कोड़े नंबर कोड़े नंबर दे लिस्ट व्हाट यू बाय इन द फेयर एंड व्हाट यू डू नॉट तुम्हें लिस्ट कर केगुड़िक मेलू तुम किणव आउ के किणवन ताल देख जो चित्र गुड़ाक सब देखे आम तादेहरु आम लिस्ट करवा है गोटे कागज कलम कौन करवा लिस्ट करवा कौटाक आम मेलू किनी कौटा किनी देख ये देखिए टय टय मैंने खेलना कौन आम मेलू किनी बेलून किनी हाउस माने कौन घर घर आम कौन मेलू किनी एटा न किनी पार जिनस बिछना बिछना हूँ मेलू आम किनी आम कौन किनी पार माने जदि सेमिति हुए मेलार जदि माने काठ आसभाव जिनस बिक्री होता है ताले हुए तो आम खटटा किनी पार किंतु खटरे एमती गदी जो तकिया आम सब एमती सेट किनी ना तापर आइला जेब्रा जेब्रा भी आम मेलू किनी पारानी मेलार कौन जेब्रा थाए ब्याग किनी पार मेलार रिभर नदी नदी की आम कौन कर मेलू किनी पारानी है स्नेक
ସ୍ନେକ୍ ସାପ ଆମେ ମେଳାରୁ କିଣିପାରିବାନି। ଟେବୁଲ କାଠ ଜିନିଷ ଯେଉଁଠି ବିକ୍ରି ହେଉଥିବ ସେ ଜାଗାରୁ ଆମେ ମେଳାରୁ କିଣି ଯାଇପାରିବା, କିନ୍ତୁ ହେଲା ଯଦି କାଠ ଜିନିଷ ବିକ୍ରି ନ ହେଉଥିବ ତାହେଲେ ବି ଆମେ ଟେବୁଲ କିଣିପାରିବା ମେଳାରୁ। ବୁକ୍ ବହି, ବହି ଯେଉଁଠି ବିକ୍ରି ହେଉଥିବ ସେଠି ଆମେ ବହି କିଣିପାରିବା ହେଲା। ମାଛ, ହଁ ମାଛ ଆମେ କିଣିପାରିବା ହେଲା, ମେଳାରେ ମାଛ ବି ଆମେ କିଣିପାରିବା ହେଲା। ସାର୍ଟ କିଣିପାରିବା, ବ୍ୟାଟ୍ କିଣିପାରିବା, ହର୍ନ କିଣିପାରିବା, ୱାଚ୍ ଘଣ୍ଟା କିଣିପାରିବା, ସୁଜ୍ ଏଗ୍ ସବୁ କିଣିପାରିବା, କିନ୍ତୁ ଟ୍ରେନ୍ କିଣିପାରିବାନି ହେଲା। ମେଳାରୁ ଆମେ ଟ୍ରେନ୍ କିଣିପାରିବାନି, ହର୍ସ କିଣିପାରିବାନି, ଗ୍ରାସ୍ ବି କିଣିପାରିବାନି। ଘାସ, ଘାସ କ'ଣ ଆମେ ମେଳାରେ କିଣିପାରିବା? କରିପାରିବାନି ହେଲା। ତେଣୁକରି ଆମେ ଯେଉଁଟାକୁ କିଣିପାରିବା ତାକୁ ଗୋଟେ ସାଇଡ଼୍ରେ ଧାଡ଼ିରେ ଲେଖିବା, ଯେଉଁଟାକୁ କିଣି ନପାରିବା ସେଗୁଡ଼ାକ ଆମେ ଗୋଟେ ସାଇଡ଼୍ ଧାଡ଼ିରେ ଲେଖିବା। ଦେଖ ଏଠି ଲିଷ୍ଟ କରିଦେଇଛୁ, ଟଏ, ବେଲୁନ, ହର୍ନ, ୱାଚ୍ ଆଉ ବ୍ୟାଟ୍। ଏଠି ଜେବ୍ରା, ହର୍ସ, ଟ୍ରେନ୍, ରିଭର୍, ଫିସ୍ ହେଲା। ତୁମକୁ ଏଠି କ'ଣ ଦେଇଛି? ପାଞ୍ଚ ପାଞ୍ଚଟି ଦେଇଛି ଲେଖିବା ପାଇଁ, ତୁମେ ପାଞ୍ଚ ପାଞ୍ଚଟି ଲେଖିବ ହେଲା। ମେଳାରେ ଏଠି ଦେଖ, ଏଠି ଫିସ୍ ଲେଖା ହେଇଛି। ଫିସ୍ ତୁମେ ଯେଉଁ କ'ଣ କରିବ, କିଣି ହେବ କିଣି ହେବନି, ଗୋଟେ ଗୋଟେ ମେଳାରେ ଥାଏ ମାନେ ମାଛ ଶୁଖୁଆ ସବୁ ବିକ୍ରି ହୁଏ, ଆଉ ଗୋଟେ ଗୋଟେ ଜାଗାରେ ବିକ୍ରି ହୁଏ ନାହିଁ। ତେଣୁ ଯଦି ବିକ୍ରି ହେଉଥିବ ତାହେଲେ କିଣିପାରିବ, ଯଦି ବିକ୍ରି ନ ହେଉଥିବ ତାହେଲେ କିଣିପାରିବ ନାହିଁ ହେଲା। କିନ୍ତୁ ଆଉ ଅଲଗା ସବୁ ଜିନିଷକୁ ତମେ ସେଇ ଅନୁସାରେ ଲିଷ୍ଟ କରିବ। ଏକୋଇଶ ନମ୍ବର ଦେଇଛି କ'ଣ ହେଲା, ଦେଖ, ସେ ଦିଜ୍ ୱାର୍ଡ଼ସ୍ ଆଲାଉଡ଼୍ ଆଣ୍ଡ ମ୍ୟାଚ୍ ଦେମ୍ ୱିଥ୍ ଦେୟାର୍ ପିକ୍ଚର୍ ବାଇ ଡ୍ରଇଂ ଲାଇନ୍ ହେଲା ହେଲା। ଏଠି ଦେଇଛି କ'ଣ ନା, ଏଠି ୱାର୍ଡ଼ ଦେଇଦେଇଛି, ଆଉ ଏଠି ଦେଇଛି କ'ଣ ନା ପିକ୍ଚର୍ ଦେଇଛି ହେଲା। ହେଇ ଯେଉଁ ୱାର୍ଡ଼ ଗୁଡ଼ାକ ଦେଇଛି ଏ ପିକ୍ଚର୍ରେ ଆମେ ତାକୁ କ'ଣ କରିବା ନା ଗାର ପକେଇକି ଯୋଗ କରିବା, ଆଉ କ'ଣ ତାର ଲେଖି ମାନେ ବଡ଼ ପାଟିରେ ପଢ଼ିବା। ଯେମିତି ଦେଖ, ଏଠି ଦେଖ, ଏଠି ଦେଇଛି ଗଧିଆ, ଗୋଟେ ଗଧିଆର ଚିତ୍ର ଦେଇଛି, ଏଠି ହେଲା ଓଲ୍ଫ। ତେଣୁ ଗଧିଆ ଓ ଗଧିଆକୁ ଆମେ ଓଲ୍ଫ ସହିତ ଗାର ଟାଣି କନେକ୍ସନ୍ କରିବା ଆଉ ପଢ଼ିବା, ଡବ୍ଲୁ ଓ ଏଲ୍ ଏଫ୍ ଓଲ୍ଫ ମାନେ ଗଧିଆ ହେଲା। ତାପରେ ଦେଇଛି ଆଇସ୍କ୍ରିମ୍, ଆଇସ୍କ୍ରିମ୍ କି ଏଠି ଯୋଗ କରିବା। ତାପରେ ଦେଇଛି କ'ଣ ନା ସିଲ୍, ସିଲ୍ ଏଠି ସିଲ୍ ହେଲା। କ୍ୟାଟ୍, ଏଠି କ୍ୟାଟ୍। ଜେବ୍ରା ଏଠି ହେଉଛି କ'ଣ ନା ଜେବ୍ରା ହେଲା, ଇଏ ହେଲା ଜେବ୍ରା। ପ୍ୟାରଟ୍ ହେଲା, ବାଇସାଇକେଲ୍। ତାପରେ ହେଲା ଏଠି ଦେଖ, ଧାଡ଼ି କରିଛନ୍ତି ଆଇସ୍କ୍ରିମ୍ ପାଇଁ, ତାହେଲେ କ୍ୟୁଇ। ୟାକ୍ ଚମରି ଗାଈ। ନେଷ୍ଟ, ଏନ୍ଇଏସ୍ଟ ନେଷ୍ଟ ହେଲା, ଆପଲ୍। ଏମିତି ଆମେ ଗାର ଟାଣିକି ଯୋଗ କରିବା ଆଉ ତାକୁ ପଢ଼ିବା ଆଉ ସ୍ପେଲିଂ ମନେ ରଖ। ଆଚ୍ଛା, ଏକୋଇଶ ନମ୍ବର ଏ ଗଲା ବି, ବିରେ ଦେଇଛି କ'ଣ ନା ଫିଲ୍ ଇନ୍ ଦ ବ୍ଲାଙ୍କସ୍ ହେଲା। ଏଠି ଯେଉଁ ଖାଲି ଘର ଛଡ଼ା ହେଇଛି ସେଠି କ'ଣ କ'ଣ ସବୁ ଲେଟର୍ ଲଗା ହେବ ତମେ ତାକୁ ଫିଲ୍ଅପ୍ କରିବ। ଯେମିତି ଜେବ୍ରା, ଜେଡ୍ ଇ, ତାପରେ କ'ଣ ହେଲା ବି ଆର୍ ଏ, ଏଠି ହେବ କ'ଣ ନା ବି ଆର୍ ଏ ଜେବ୍ରା, ଜେଡ୍ ଇ ବି ଆର୍ ଏ ଜେବ୍ରା ହେଲା। ୟାକ୍, ୱାଇ ଏ କେ ୟାକ୍, ପି ଏ ଆର୍ ଆର୍ ଓ ଟି ପ୍ୟାରଟ୍, ଏ ପି ପି ଏଲ୍ ଇ ଆପଲ୍, କ୍ୟୁଇ କ୍ୟୁ ୟୁ ଇ ୟୁ ଇ, ଏନ୍ ଇ ଏସ୍ ଟି ଡି ଓ ଏନ୍ କେ ୟୁ ଏ ଡଙ୍କି, ଆଇସ୍କ୍ରିମ୍, ବାଇସାଇକେଲ୍, ଓଲ୍ଫ, କ୍ୟାଟ୍, ସିଲ୍ ହେଲା। ଏମିତି ଖାଲି ଘରକୁ ତମେ ପୂରଣ କରିବ। ବାଇଶ ନମ୍ବରରେ ଦେଖ ଦେଇଛି ଚିତ୍ର, ବହୁତ ଆନିମଲ୍ସର ଚିତ୍ର ସବୁ ଦେଇଛି, ଆଉ ତିନିଟି ଜାଗାର ଚିତ୍ର ଦେଇଛି। ଗୋଟେ ହେଲା କ'ଣ ନା ଜଙ୍ଗଲ, ଆଉ ଗୋଟେ ହେଲା ପାଣି, ଆଉ ଗୋଟେ ହେଲା ଘରେ ଗୁହାର। ୟା ଭିତରେ ଆମେ କେଉଁଗୁଡ଼ିକ ଜଙ୍ଗଲରେ ରୁହନ୍ତି, କେଉଁ ପଶୁ କେଉଁମାନେ ପାଣିରେ ରୁହନ୍ତି, ଆଉ କେଉଁମାନେ ଗୃହପାଳିତ ଘରେ ରୁହନ୍ତି, ତାକୁ ସବୁ ଗାର ଟାଣିକି ଯୋଗ କରିବା ହେଲା। ଯେମିତି କୁମ୍ଭୀର, ଚିଙ୍ଗୁଡ଼ି, ଫ୍ରଗ, ତାପରେ ହେଉଛି କ'ଣ କଇଁଚ, ଏମାନେ ସବୁ ହେଉଛି କ'ଣ ପାଣିରେ ରୁହନ୍ତି। ତାପରେ ହେଉଛି କ'ଣ ନା ଜିରାଫ, ଆଉ ହେଉଛି ଲାୟନ, ଜେବ୍ରା, ଏମାନେ ସବୁ ହେଉଛନ୍ତି କ'ଣ ଜଙ୍ଗଲରେ ରୁହନ୍ତି। ଆଉ କ'ଣ କାଓ, କ୍ୟାଟ୍, ଡଗ୍, ଏମାନେ ସବୁ ଘରେ ରୁହନ୍ତି, ଗୃହପାଳିତ ପଶୁ। ତେଣୁ ଏଗୁଡ଼ା ସବୁ କ'ଣ କରିବା ନା ଆମେ ଗାର ଟାଣିକି ଯୋଗ କରିବା। ତେବେ ଆମର ଏ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ଟି ସରିଗଲା, ତାକୁ ଆମେ ହେଲା ଘରେ ତାକୁ କରିବା
ଆଉ ଏ ବିଷୟରେ ବହୁତ ସ୍ପେଲିଂ ଅଛି, ବହୁତ ୱାର୍ଡ଼ ଅଛି, ପିଲାମାନେ ଭଲ ଭାବରେ ମନ ଦେଇକି କରିବ। ଆମର ଯେତିକି ପଢ଼ା ସରିଛି ଆମେ ତାକୁ କ'ଣ କରିବା ନା ପ୍ରାକ୍ଟିସ୍ କରିବା, ହେଲା। ପିଲାମାନେ ଆଜିର ପାଠ ଏତିକି ଥାଉ, ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର୍ କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।